ଜୟ ଜଗନ୍ନାଥ, ରାଧେ ରାଧେ। ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ବନାଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଖରାପ ଲାଗିଲା, ତାହେଲେ ଶୋଧିଦେବେ, ଆଉ ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ କରିବେ, ହେଲା କି? ତ ଆଜି କିଛି ପୁଅମାନଙ୍କ ବିଷୟରେ କହିବି। କ'ଣ କହିବି ନା, ପୁଅମାନଙ୍କ ଜୀବନ ବି ଏତେ ସରଳ ହୋଇନଥାଏ, ସହଜ ହୋଇନଥାଏ। ତାଙ୍କ ପୁଅ ପିଲାଙ୍କ ଲାଇଫ୍ ବି ବଞ୍ଚିବା ଏତେ ବହୁତ କଷ୍ଟ ବି ହେଇଥାଏ। କାହିଁକି ନା, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ପୁଅମାନଙ୍କର ସବୁବେଳେ ବହୁତ ବହୁତ ଆଶା ରହିଥାଏ ଯେ ମୁଁ ବଡ଼ ହେଲେ ଗୋଟେ ବଡ଼ ଗାଡ଼ି କିଣିବି, ଭଲ ଗାଡ଼ି କିଣିବି, ଯେମିତି ମୁଁ ଗଲାବେଳେ ଗାଁ ଲୋକ ଦେଖିବେ, ବହୁତ ଭଲ ଘର କରିବି, ବାପାର ନାଁ ରଖିବି, ସେମିତି କରିବି। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୋର, ହେଲା କି? ତ ମୋର ଇଚ୍ଛା ହେଉଛି କ'ଣ ନା, ମୁଁ ଗୋଟେ ରୟାଲ୍ ଏନଫିଲ୍ଡ କିଣିବି। ତ ରୟାଲ୍ ଏନଫିଲ୍ଡ ତ ଦାମ ଆଜିକାଲି 2 ଲକ୍ଷ ପ୍ଲସ୍ ହେଇଗଲାଣି। ତ ଯେତେବେଳେ ମୁଁ ଭାବୁଛି ଗୋଟେ ରୟାଲ୍ ଏନଫିଲ୍ଡ କିଣିବି, ସେତେବେଳେ ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି। କ'ଣ ଆସୁଛି ନା, ଯଦି ମୁଁ 2 ଲକ୍ଷ ଟଙ୍କା ଦେଇ ଗାଡ଼ିଟି କିଣିଦେବି, ତ ସେଇ 2 ଲକ୍ଷ ଟଙ୍କାରେ ଘର ତ ଅନ୍ୟ କିଛି କାମ ହେଇଥାନ୍ତା। ଘର ଛାତ ପଡ଼ିଯାଇଛି, ଘରର ଫିନିସିଂ ହେଇପାରିଥାନ୍ତା କି ସେଇ 2 ଲକ୍ଷ ଟଙ୍କା ବାପାଙ୍କୁ ଦେଇଥିଲେ ବାପାଙ୍କର ବି କିଛି ଅଲଗା କାମ, ବାପାଙ୍କୁ ସାହାଯ୍ୟ କରିପାରିବି। କାରଣ ସବୁବେଳେ ବାପା ହିଁ ପରିବାର ପାଇଁ ଖର୍ଚ୍ଚ କରୁଛନ୍ତି ନା, ତାଙ୍କୁ ପଇସା ଦେଲେ ସିଏ କିଛି ସାହାଯ୍ୟ ଘରର ହେଇପାରିବ। ତ ସେତେବେଳେ କ'ଣ ହେଲା ନା, ମୋତେ ଗୋଟେ ସେଇ ଜିନିଷଟା ପଛକୁ ଫେରାଉଛି ଯେ ଗାଡ଼ି କିଣିବା ପାଇଁ ମୋ ମନ ଯାଉନି। ତ କିଛି ଜିନିଷଟା ମୋତେ ପଛକୁ ଭିଡ଼ିକି ଧରୁଛି। ଆଉ ଗୋଟେ କଥା ଏକ୍ଜାମ୍ପଲ୍ ଦେଉଛି। ଆମେ ତ ଜବ୍ ଫବ୍ ବାହାରେ କରିଛୁ ନା, ତ ସପ୍ତାହକୁ ଥରେ ଘରକୁ ଯିବୁ। ରବିବାର ଗୋଟେ ଦିନ ଆମ ପାଇଁ ଫ୍ରି। ତ ସେତେବେଳେ ଗାଁକୁ ଗଲା ମାନେ ବଡ଼ ଭାଇ ହୁଅନ୍ତୁ କି ସାଙ୍ଗ ହୁଅନ୍ତୁ, ଫିଷ୍ଟ କରିବା ତ କମ୍ପଲସରି ନା କ'ଣ? ଯିଏ ବି ଯାଆନ୍ତୁ, ମୁଁ ବି ଯାଉଛି, ଆପଣମାନେ ବି ଯାଉଥିବେ। ତ ଫିଷ୍ଟ ହେଲେ ଯାହା ବି ହେଲେ ନନଭେଜ୍ ଟିକେ ନା, ଆଉ ଭେଜ୍ ଫେଜ୍ ଏତେ ପସନ୍ଦ ନୁହଁ। ରବିବାରେ ତ ମଟନ୍ ତ ହୁଏନି, କାହିଁକିନା ଆମର ଏତେ ଷ୍ଟାଟସ୍ ନାହିଁ ଯେ ଆମେ ମଟନ୍ ଫିଷ୍ଟ କରି ଖାଇବୁ। ତ ବଢ଼େଇ ଚୁଡ଼େଇ କାଣି କହିବା, ତ ଚିକେନ୍ ଚିକେନ୍ ହଉ କି ମାଛ ହଉ। ତ ସେଇଠି ଯେତେବେଳେ ଭୋଜିଟା ହେଉଛି, ଚିକେନ୍ ତ ହେବ, ଯାହା ରାଇସ୍ ଫାଇସ୍ ଟିକେ ଅରୁଆ ଭାତ ହେବ। ତ ସେଥିରେ କ'ଣ ହେବ ନା, ତମେ ନାଲି ପାଣି ପିଅ କି ନ ପିଅ, କିନ୍ତୁ ଚାନ୍ଦାଟା ଦେବାକୁ ପଡ଼ିବ, 500ଟା କମ୍ପଲସରି ନା କ'ଣ ବାବୁ ଭାଇ, ଠିକ୍ କହିଲି ନା? ତ ସେଇଠି ଗୋଟେ କଥା ମନକୁ ଆସୁଛି, ଯଦି 500 ଟଙ୍କା ଦେଇକି ମୁଁ ଭୋଜି କରୁଛି, ମୁଁ ତ ଜଣେ ଖାଇବି ନା। ତ ସେତେବେଳେ ଗୋଟେ ଜିନିଷ ମନକୁ ଆସୁଛି ଯେ ସେଇ 500 ଟଙ୍କା ଯଦି ମୁଁ ଘରେ ଦେଇଥାନ୍ତି, କାରଣ ମୁଁ ଏଠି ତ ଭୋଜି କରି ଖାଇଦେଲି, ମୋ ସାନ ଭାଇ ଘରେ ଅଛି, ମୋ ବାପା ଘରେ ଅଛନ୍ତି, ବୋଉ ବି ଘରେ ଅଛି, ଦାଦା, ସାନ ବୋଉ ଅଛନ୍ତି, ମା ବି ଅଛି, ବୁଢ଼ୀ ମା। ତ ସେମାନେ ତ ଘରେ ସାଧା ଖାଉଥିବେ ନା, ସିଏ ବି ଟିକେ ନନଭେଜ୍, ଆଇଁଷ କି କ'ଣ ଖାଇଦେଲେ ତାଙ୍କ ମନ ଖୁସି। ତ ସେଇ ପଇସାଟା ଯେତେବେଳେ ଖର୍ଚ୍ଚ କରୁଛୁ, ସେତେବେଳେ ମନକୁ ଗୋଟେ ଏଇ ଜିନିଷଟା ପଛ ମନକୁ ଆସୁଛି। ତ କିଛି ଲୋକ କହିବେ, ଏଇଟା ଶୁଣ୍ଠାଟାରେ 500 ଟଙ୍କା ଖର୍ଚ୍ଚ କରିଦେଇଛି ଭୋଜିରେ ବୋଲିକି, ଏ ମାନେ ଘରେ ଦେଇଥାନ୍ତା 500 ଟଙ୍କା, ଏଠି ଖର୍ଚ୍ଚ କରିଦେଇଛି ବୋଲି କହୁଛି। ତ ଲୋକମାନେ ଭାବିବେ କ'ଣ ମୁଁ ଶୁଣ୍ଠା? ନାଇଁ ନାଇଁ ଆଜ୍ଞା, ମୁଁ ଗୋଟେ କଥା କହୁଛି। ମୋ ଜାଗା ଥରେ ଆସନ୍ତୁ ଆପଣମାନେ, ଥରେ ଭାବିଲେ ଆପଣମାନେ ବି ବହୁତ ଥର ଏମିତି ଭାବି ଦେବେ। ଯେତେବେଳେ ଭୋଜି ଭୋଜି କରି ଖର୍ଚ୍ଚ କରୁଛନ୍ତି, 500, 1000 ଖର୍ଚ୍ଚ କରୁଛନ୍ତି, ଯେଉଁମାନେ ତ ହାଇ ପ୍ରୋଫାଇଲ୍ ଲୋକ, ସେ ତ ଖର୍ଚ୍ଚ ଖର୍ଚ୍ଚ କରୁଛନ୍ତି, ସାଙ୍ଗମାନେ ବି ମୋର କିଛି ଅଛନ୍ତି। କିନ୍ତୁ ଯେତେବେଳେ ଆମର ମିଡ଼ିୟମ୍ କାଷ୍ଟ, ଆମେ ଯେମିତି ରହିଲୁ, ଆମ ମଝିରେ ମଝି ମଝି ମଝିଆ, ସେମାନେ ବି ଭାବୁଥିବେ ନା, ଏତେ ପଇସା ଖର୍ଚ୍ଚ କରିଦେଲେ ମୋ ଘର ଲୋକ ଖାଇଥାନ୍ତେ। ଭାବନ୍ତୁ, ମାନେ ମୁଁ କ'ଣ କହିବାକୁ ଯଦି ବୁଝିବାକୁ ଚେଷ୍ଟା କରନ୍ତୁ। ପଇସା ଖର୍ଚ୍ଚ କରିଦେଲେ ସବୁବେଳେ ସେଇ ଜିନିଷଟା ଆମକୁ ପଛକୁ ଟାଣେ। ତ ମୋ କହିବା କଥା ଏତିକି ଯେ ଏଇଟା ଆମ ଷ୍ଟ୍ରଗଲ୍ ଲାଇଫ୍, ଆମ ଷ୍ଟ୍ରଗଲ୍ ଲାଇଫ୍। ଆମେ ଏଇନା ଷ୍ଟ୍ରଗଲ୍ କରୁଛେ, ଦିନ ଆସିବ ଆମେ ବି ଦିନେ ବହୁତ ଭଲ ରୋଜଗାର କରିବା, ଭଲ ଚାକିରି କରିବା, ଭଲ ଘର କରିବା, ବାପା ଦାଦାମାନଙ୍କୁ ସାହାଯ୍ୟ କରିପାରିବା। କାରଣ ସବୁ ସିଏ ତ ବୟସ ହେଲାଣି, ଆଉ ଏତେ ଖଟି ପାରିବେନି, ତ ଆମେ ବି ତାଙ୍କୁ କିଛି ସାହାଯ୍ୟ କରିବା। ତ ମୋ କହିବାର କଥା ଏତିକି ହେଉଛି ଯେ ଦିନ ଆସିବ, ଆମେ ବହୁତ ଦିନ, ଦିନେ ନା ଦିନେ ବହୁତ ବଡ଼ ମଣିଷ ହେବା। ଆଉ ଗୋଟେ କଥା, ଯେଉଁମାନେ ବି ଜବ୍ କରିନାହାନ୍ତି, ସେମାନେ ବି ମନ ଦୁଃଖ କରନ୍ତୁନି, ଈର୍ଷା ବି କରନ୍ତୁନି। କାହିଁକି ନା, ଦିନ ଆସିବ, ମୁଁ ଆଜି ଚାକିରି କରିଛି, ଦିନ ଆସିବ ମୁଁ ଯାଇ ଘରେ ଥିବି। ତମେ ମାନେ ଯେଉଁମାନେ ଘରେ ବସ, ତମେ ବି ଦିନେ ବହୁତ ଭଲ ଚାକିରି କରିବ, ଆଉ ମୁଁ ଗାଁରେ ବସିଥିବି, ଦେଖୁଥିବି, ଭାଇ ମୋର ଚାକିରି କଲାରେ, ଆଉ ରବିବାର ଆସିଲି ମୋତେ କ'ଣ ଫିଷ୍ଟ ଦେବୁ। ତ ମନ ଦୁଃଖ କେବେ କରନ୍ତୁ, ସବୁବେଳେ ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। କାହିଁକିନା ମୁଁ ଭଗବାନଙ୍କୁ ବହୁତ ଭରସା କରେ ଆଉ ବହୁତ ପ୍ରାର୍ଥନା ବି କରେ। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତୁନି, ଏତିକି କହିବି ଯେ ଭଗବାନଙ୍କୁ ସବୁବେଳେ ଡାକନ୍ତୁ। କେବେ ବି ବିପଦ ତୁମକୁ ଛୁଇଁବାକୁ ଡରିବ। ଭଗବାନଙ୍କୁ ଡାକନ୍ତୁ। ଆଉ ଆଉ କ'ଣ କହିବି, ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ କମେଣ୍ଟ, ସେୟାର କରିବେ, ଆଉ ଯଦି ଖରାପ ଲାଗିଥିବ, ଶୋଧିଥିବେ। ଆଉ ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ରାଧେ ରାଧେ।